ବନ୍ୟା ସିନା ସରିଯାଇଛି, କିନ୍ତୁ ଚାଷୀମାନଙ୍କର ଦୁଃଖ ସରିନି। ଆମେ ଅଛୁ ସିଧାସଳଖ ଆଠଗଡ଼ ଅଞ୍ଚଳର ଘଣ୍ଟିକାଲ ଏବଂ ଧୁରିଶିଆ ପଞ୍ଚାୟତର ଚାଷୀମାନଙ୍କ ପାଖରେ। ସିଧାସଳଖ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଚିତ୍ର। ଏକର ଏକର ଚାଷ ଜମି ବନ୍ୟା ପାଣିରେ ଧୋଇ ଯାଇଛି, ଯାହାକି ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଲକ୍ଷ ଲକ୍ଷ ଟଙ୍କାର ଧାର କରଜ କରି ଚାଷ କରିଥିଲେ। ଚାଷ ହୋଇଥିଲେ ପରିବାରକୁ ପ୍ରତିପୋଷଣ କରିଥାନ୍ତେ, କିନ୍ତୁ ବନ୍ୟା ପାଣି ସବୁକିଛି ଉଜାଡ଼ି ଦେଲା। ସିଧାସଳଖ କିଛି ଚାଷୀ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ମଉସା କହିବେ କେତେ ଚାଷ କରିଥିଲେ, କ'ଣ କ'ଣ ଲଗାଇଥିଲେ? ମୋ ନାଁ ସୁରେନ୍ଦ୍ରନାଥ ସାହୁ, ଘର ଦ୍ୱାରବତୀପୁର ଘଣ୍ଟିଆଲ ଜିପିର। ମୋର 2 ଏକର 2.5 ଏକର ଖଣ୍ଡେ ଜମି ଯେଉଁ ଚାଷ ହୋଇଥିଲା, ଫସଲ ନଷ୍ଟ ହୋଇଗଲା, ଆଉ ତାକୁ ସବୁ ନଷ୍ଟ ହୋଇଯିବା ଦ୍ୱାରା ଖାଇବା ପିଇବାକୁ ସେମିତି ଭାରି ଘର ଅସୁବିଧା, ଆଉ କ'ଣ କରିବା। ସବୁ କାକୁଡ଼ି ଲାଗିଥିଲା, ବୁଦି ଲାଗିଥିଲା, ଧାନ ଫସଲ ବି ନଷ୍ଟ ହୋଇଯାଇଛି, ଏମିତି ସବୁ ନଷ୍ଟ। ଲକ୍ଷେ 2 ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ସବୁ ତ ଏମିତି ନଷ୍ଟ ହେଲା, ପାଣି ପଡ଼ିବ ବସିକିରି, ଆଉ କ'ଣ କରିବା। ସିଧାସଳଖ ଶୁଣୁଥିଲେ ଚାଷୀମାନେ କେଉଁଭଳି ଭାବେ କୋହବର କଣ୍ଠାରେ କହୁଛନ୍ତି ସବୁ ନଷ୍ଟ ହୋଇଗଲା, କ'ଣ କରିବୁ। ଆଉ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି, ମଉସା କହିବେ କ'ଣ କ'ଣ ଚାଷ କରିଥିଲେ, ବନ୍ୟା ପାଣି ଆସିଥିଲା, କ'ଣ ରହିଥିଲା ଘଟଣା? ବନ୍ୟା ପାଣି ଆସି ସବୁ ତ ନଷ୍ଟ କରିଦେଲା, ଆମର କିଆରୀ ବାରି ସବୁ କାକୁଡ଼ି ବୋଦି କଲରା ଲଗାଇଥିଲୁ ନଷ୍ଟ ହୋଇଗଲା, ଧାନ ଫସଲ ସବୁ ନଷ୍ଟ ହୋଇଗଲା। ଆମେ ଚଳିବୁ କେମିତି, କ'ଣ କରିବୁ? ଦୁନିଆ ଧାର କରଜ ଲକ୍ଷ ଲକ୍ଷ ଟଙ୍କା କରଜ କରି ତାହା କରିଥିଲୁ, ସୁଝିବୁ କେମିତି ବୋଲି ଆମେ ବାତ ପାଉନୁ। 2 ଏକର ଚାଷ କରିଥିଲୁ ଫସଲ, ଆଉ 2 ଏକର ଧାନ, ଆଉ କରିଥିଲୁ। ଆଉ ହଁ, ପ୍ରତିବର୍ଷ ଚାଷ କରୁ, ଏ ବର୍ଷ ନଷ୍ଟ ହୋଇଗଲା, ସବୁ ଉଠିଗଲା, କିଛି ନାହିଁ, ସବୁ ଫଳ ହେଇଯାଇଥିଲା ଲାଗିଥିଲା, ଆଉ ସବୁ ନଷ୍ଟ ହୋଇଗଲା। ଆଉ ସରକାର କ'ଣ ଆମର ଆମ କଥା ବୁଝିବେ? ସରକାର ଅନୁଦାନ କ'ଣ ଦେବେ? ଆମେ ଛୁଆପିଲା ଧରି ଚଳିବୁ, ନହେଲେ ମରିବୁ, ଆଉ କ'ଣ ବାଟ, ଆଉ କିଛି ନାହିଁ। ଆଉ ଏବେ ତ ହଇରାଣ, ଏବେ କର୍ଜ କରିକି ଚଳୁଛୁ, ଧାର ଉଧାର ଆଣିକି ଚଳୁଛୁ, ଆଉ ନହେଲେ ବାଟ ନାହିଁ କିଛି। ଆଉ ଆଉ ଫସଲ ତ ବିକିଥାନ୍ତୁ, ଏତେ ନଷ୍ଟ ହୋଇଗଲା ନା, ଆଉ ଆଉ କିଛି ବାଟ ଆମକୁ ନାହିଁ। ସିଧାସଳଖ ଶୁଣୁଥିଲେ ଚାଷୀମାନେ କେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ଯାହାକି ଲକ୍ଷ ଲକ୍ଷ ଟଙ୍କାର ଚାଷ ପାଣିରେ ବୁଡ଼ିଗଲା, ଯାହାଫଳରେ ଚାଷୀମାନେ ହତାଶ। ସିଧାସଳଖ ଚିତ୍ର ଦେଖାଉଛନ୍ତି କ୍ୟାମେରା ପର୍ସନ, ଯାହାକି ଘଟଣାସ୍ଥଳରେ ପୁରା ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଦେଖାଉଛନ୍ତି। ଚାଷ ଜମି କେଉଁଭଳି ଭାବରେ ଉଜୁଡ଼ି ଯାଇଛି, ଗଛ ଗୁଡ଼ିକ ସଢ଼ି ପଚିଯାଇଛି, ଯାହାକି ଆଉ କିଛି ଦିନ ପରେ ଚାଷୀ ଅମଳ କରିଥାନ୍ତା, ଲକ୍ଷ ଲକ୍ଷ ଟଙ୍କାର ବେପାର କରିଥାନ୍ତା। ସିଧାସଳଖ ଏ ଚିତ୍ର ରହିଛି ମାଧପୁର ଘଣ୍ଟିକାଲ ଏବଂ ଧୁରିଶିଆ ପଞ୍ଚାୟତର ଚାଷୀମାନଙ୍କର, ଯାହାକି କେଉଁଭଳି ଭାବେ ଗଛ ଗୁଡ଼ିକ ଉଜୁଡ଼ି ଯାଇଛି। ଏନେ ଚାଷୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ସରକାର କିଛି ନା କିଛି ତାଙ୍କୁ ଯଦି ସାହାଯ୍ୟ ସହଯୋଗ ନ କରିବେ, ତାଙ୍କର ପରିବାର ଭରଣ ପୋଷଣ ହୋଇପାରିବ ନାହିଁ, ଯାହାକି ଚାଷ ଜମି ଉଜୁଡ଼ି ଯାଇଛି, ତାଙ୍କ ପରିବାର ମଧ୍ୟ ଭାଙ୍ଗିଯିବ। ଆମେ ମଧ୍ୟ ଅର୍ଗସ୍ କ୍ୟାମେରାରେ ସରକାରଙ୍କୁ ନିବେଦନ କରୁଛୁ, ଚାଷୀମାନଙ୍କ ଦୁଃଖରେ ଭାଗି ହୁଅନ୍ତୁ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।